हाय फ्रेंड्स मु वैष्णवी वेलकम करिछि मोर यूट्यूब पेज को एटा मोर फास्ट ब्लॉग तो मु मो हस्बैंड आउ तांको फ्रेंड जाइथिलु भरतपुर जंगल सफारी को जोटा कि चंदकार गोटे पार्ट चंदका को लागे कि रहिछि आमे सुनिथिलु सेठी बहुत प्रकार वन्यजीव जंतु माने अछंती इवन हाथी भी अछंती तो आमे से मानु को देखिबा को जाइथिलु ତ ସେମାନଙ୍କୁ ଦେଖିବା ପୂର୍ବରୁ ମୋର ଆଖି ପଡ଼ିଗଲା କଣ୍ଟେଇ କୋଳିରେ ଉପରେ କାରଣ ସେଠି କଣ୍ଟେଇ କୋଳି ବହୁତ ହି ପରିମାଣରେ ଥିଲା ତ ଗୋଟେ ଭଲ ଜାଗାରେ ମୁଁ କହିବାରୁ ଡ୍ରାଇଭର ଅଙ୍କଲ ଗାଡ଼ି ରଖିଲେ ତ ସେଇ ଗାଡ଼ି ଭିତରେ ଥାଇକି ହିଁ ମୁଁ କଣ୍ଟେଇ କୋଳି ତୋଳିଲି ଆଉ କଣ୍ଟେଇ କୋଳି ଗୁଡ଼ା ବହୁତ ହି ମିଠା ଥିଲା କାରଣ ସବୁ ହିଁ ପାଚି ଯାଇଥିଲା ପ୍ରାୟ ଜଙ୍ଗଲର ସବୁଆଡ଼େ ଏହି କଣ୍ଟେଇ କୋଳି ଗଛ ଗୁଡ଼ିକ ଥିଲା ତ ପାଚିଲା ବେଳକୁ ସେ କୋଳିଗୁରା ହିଁ ପୁରା କଳା ଦେଖା ଯାଉଥିଲା ତ ସବୁଆଡେ ପାଚିଲା କଣ୍ଟେଇ କୋଳି ଥିଲା ତ ଅଙ୍କଲ କହିଲେ ଯେହେତୁ ସନ୍ଧ୍ୟା ହେଇଗଲାଣି ତ ବନ୍ୟଜନ୍ତୁ ମାନେ ଆଉ ଦେଖାଯିବେନି ତ ଆମେ ଆଗକୁ ଚାଲିଲୁ ଅଙ୍କଲଙ୍କଠୁ କଥା ହେଇକି ଜଣା ପଡ଼ିଲା ଯେ ଏଇ ଜଙ୍ଗଲରେ 17ଟି ହାତୀ ଅଛନ୍ତି ଆଉ ସେମାନଙ୍କ ହାଇଟ୍ 10 ରୁ 12 ଫୁଟ ରହିବ ଆଉ ଦନ୍ତା ହାତୀ ବି ବହୁତ ଅଛନ୍ତି ତ ସେଇମାନଙ୍କୁ ଦେଖିବା ଏକ୍ସାଇଟମେଣ୍ଟରେ ଆମେ ଆଗକୁ ଚାଲିଲୁ ତ ମଝିରେ ମଝିରେ ଏଇଠି ମୟୂର ମାନେ ଦେଖାଯାଉଛନ୍ତି ମୟୂର ମାନେ ବହୁତ ସଂଖ୍ୟାରେ ଜଙ୍ଗଲରେ ଅଛନ୍ତି ତ ଯେହେତୁ ସରକାରଙ୍କ ସଂରକ୍ଷଣରେ ଜଙ୍ଗଲଟି ରହିଛି ତ ବନ୍ୟଜନ୍ତୁ ମାନେ ବହୁତ ସେଫରେ ବୁଲାବୁଲି କରୁଛନ୍ତି ତାଙ୍କ ପାଇଁ କି ଖାଦ୍ୟ ପାନୀୟ ବ୍ୟବସ୍ଥା ବି ଏଠି ବହୁତ ହି ଭଲ ହେଇଛି ତ ଆମେ ଆଗକୁ ଚାଲିଲୁ ତ କିଛିଟା ଭିଡିଓ କ୍ଲିପ ନବାକୁ ବି ମୁଁ ଭୁଲି ଯାଇଛି ଏକ୍ସାଇଟମେଣ୍ଟରେ ଆମେ ଅଲଗା ବନ୍ୟଜୀବ ଜନ୍ତୁ ବି ଦେଖିଲୁ ଯେମିତିକି ବିଲୁଆ ବାରହା ସମ୍ବର କୁଟୁରା ଏସବୁ ପଶୁ ଦେଖିଲୁ ଆମେ ତ ଆମେ ଆଗକୁ ହରିଣ ବି ଦେଖିବୁ ତ ଆମର ବେଶୀ ଏକ୍ସାଇଟମେଣ୍ଟ ଥିଲା ହାତୀକୁ ଦେଖିବାର କିନ୍ତୁ ବ୍ୟାଡ ଲକ୍ ଆମେ ହାତୀକୁ ସେଦିନ ଦେଖିପାରିଲୁନି ସେଥିପାଇଁ ମନ ବହୁତ ହି ଦୁଃଖ ହେଲା ବେଶୀ ଆମେ ମୟୂର ଦେଖିଲୁ ଦେନ୍ ହରିଣର ବି ଗୋଟେ ଗ୍ରୁପ ଦେଖିଲୁ ଦେନ୍ ଆଗରୁ ଅଙ୍କଲଙ୍କ କହିବା ଅନୁସାରେ ଏଠି ବାଘ ଭାଲୁ ବି ଥିଲେ ବଟ୍ ବାଘ ଭାଲୁ ଆଉ ଦେଖିବାକୁ ମିଳୁନାହାନ୍ତି କିନ୍ତୁ ଭାଲୁ ଅଛନ୍ତି ବହୁତ ଛୋଟ ଛୋଟ ଭାଲୁ ଅଛନ୍ତି ବହୁତ ବଡ ବଡ ଭାଲୁ ନାହାନ୍ତି ତ ଏଠି ଆମେ ହରିଣର ଗୋଟେ ଗ୍ରୁପ ଦେଖିଲୁ ତ ସେମାନେ ରାସ୍ତା ଉପରେ ହିଁ ଥିଲେ କିନ୍ତୁ ଆମ ଗାଡି ଗଲାଠୁ ସେମାନେ ଡରିକି ପଳେଇଲେ ମୋର ବହୁତ ଇଚ୍ଛା ଥିଲା ସେମାନଙ୍କ ପାଖକୁ ଯାଇକି ଫଟୋ ଉଠେଇବାକୁ ବଟ୍ ଅଙ୍କଲ ମନା କଲେ ଯେହେତୁ ଜଙ୍ଗଲଟା ଏଠି ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି ଆଟାକ୍ ବି କରିପାରନ୍ତି ଛୋଟ ଛୋଟ ଭାଲୁ ବି ଅଛନ୍ତି ଯୋଉମାନେ ଆଟାକ୍ କରିପାରନ୍ତି ଦେନ୍ ହାତୀ ବି ଅଛନ୍ତି ତ ଆମେ ଗାଡିରୁ ଓହ୍ଲେଇଲୁନି ତ ବହୁତ ହି ମନ ଦୁଃଖ ହେଲା ଆମେ ଏଥର ହାତୀ ଦେଖି ପାରିଲୁନି ଓକେ ଫ୍ରେଣ୍ଡସ୍ ରହୁଛି ପୁଣି ଦେଖା ହବ ମୋର ଏକ ନ୍ୟୁ ବ୍ଲଗ